ତ ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଜାଣିବା ପୂଜା ଘରେ କେଉଁ କେଉଁ ସାମଗ୍ରୀ ରଖିବା ଶୁଭ ହୋଇଥାଏ, ଯାହାକି ଆମ ମନକୁ ଶାନ୍ତ କରିବା ସହିତ ଆମ ଘରର ପରିବେଶକୁ ମଧ୍ୟ ସୁରକ୍ଷିତ ରଖିଥାଏ। ତ ଆମ ପୂଜା ଘରେ ତ ଅନେକ ଜିନିଷ ଥାଏ, ହେଲେ କେଉଁ କେଉଁ ସାମଗ୍ରୀ ରଖିବା ତା ମଧ୍ୟରୁ ଶୁଭ, ତ ସେ ବିଷୟରେ ଜାଣିବା ଆସନ୍ତୁ। ତ ଏକ ନମ୍ବରରେ ରହିଛି ଧୂପ। ଧୂପ ସୁଗନ୍ଧକୁ ବିସ୍ତାର କରେ। ସୁଗନ୍ଧ ଆପଣଙ୍କ ମନ ଆଉ ମସ୍ତିଷ୍କରେ ସକାରାତ୍ମକ ଭାବନା ଆଉ ଚିନ୍ତାଧାରା ମଧ୍ୟ ସୃଷ୍ଟି କରେ। ତ ଏହା ଆପଣଙ୍କ ମନ ଆଉ ଘରର ପରିବେଶକୁ ମଧ୍ୟ ଶୁଦ୍ଧ ଆଉ ସୁଗନ୍ଧିତ କରିଥାଏ। ଜୀବନରେ ସୁଗନ୍ଧ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ପୂଜା ଘରେ ଧୂପକୁ ଶୁଭ ବୋଲି ମନାଯାଏ। ଏହାପରେ ଯାହା ରହିଛି ତାହା ହେଉଛି କୁଙ୍କୁମ, ଯାହାକି ଗୋଟିଏ ଚୂନ ଲାଲ ପାଉଡ଼ର। ତ ଏହାର ଗୋଟିଏ ନାମ ମଧ୍ୟ ରୋଲି। ତ ଏହା ପ୍ରତିଦିନ ପ୍ରୟୋଗ କରାଯାଏ ନାହିଁ। ପ୍ରତ୍ୟେକ ପୂଜାରେ ଏହା ଚାଉଳ ସହିତ କପାଳରେ ଲଗାଗଲେ ଏହା ଶୁଭ ବୋଲି ବିବେଚନା କରାଯାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିଥାଏ। ଯେହେତୁ ରକ୍ତବର୍ଣ୍ଣଟି ହେଉଛି ସାହସର ପ୍ରତୀକ, ସେଥିପାଇଁ ତଳୁ ଉପର ପର୍ଯ୍ୟନ୍ତ କପାଳରେ ଏହି କୁଙ୍କୁମ ଲଗାଇବା ଦ୍ୱାରା ଆପଣଙ୍କୁ ଗୁଣବତ୍ତା କରିବା ପାଇଁ ମଧ୍ୟ ଏହା ପ୍ରେରଣା ଦେଇଥାଏ। ତ ଏହା ଠାକୁର ଘରେ ନିହାତି ରଖନ୍ତୁ। ଏହାପରେ ରହିଛି ଫୁଲ, ଯାହାକି ସୌନ୍ଦର୍ଯ୍ୟର ପ୍ରତୀକ। ଦେବାଦେବୀଙ୍କ ମୂର୍ତ୍ତି ଆଗରେ ଫୁଲ ଅର୍ପଣ କରିବା ଦ୍ୱାରା ଆମ ମନର ଭିତର ଆଉ ବାହାର ମଧ୍ୟ ଫୁଲ ପରି ସୁନ୍ଦର ହୋଇଥାଏ। ତ ଠାକୁର ଘରେ ନିହାତି ଫୁଲ ଅର୍ପଣ କରନ୍ତୁ ଦେବାଦେବୀଙ୍କ ମୂର୍ତ୍ତି ଆଗରେ। ଏହାପରେ ରହିଛି ନୈବେଦ୍ୟ। ଆମ ଜୀବନରେ ମଧୁରତା ରହିବା ଯେତିକି ଜରୁରୀ, ଠାକୁରଙ୍କ ପାଖରେ ନୈବେଦ୍ୟ ଭୋଗ କରିବା ସେତିକି ଜରୁରୀ। ତ ଆପଣମାନେ ତ ଜାଣିଥିବେ, ଫଳ, ମିଠା, ବାଦାମ ଏବଂ ପଞ୍ଚାମୃତ ସହିତ ନୈବେଦ୍ୟ ଦିଆଯାଏ। ତ ଆମେ ଦେବାଦେବୀଙ୍କୁ ନୈବେଦ୍ୟ ଦେବା ଦ୍ୱାରା ଆମ ଜୀବନରେ ମଧୁରତା, ଭଦ୍ରତା ଏବଂ ସରଳତା ଆପେ ଆପେ ପଳେଇ ଆସେ। ତ ନୈବେଦ୍ୟ ଭଗବାନଙ୍କୁ ଦେବା ନିହାତି ଜରୁରୀ ଅଟେ। ଏହାପରେ ରହିଛି ଚନ୍ଦନ, ଯାହାକି ଶାନ୍ତି ଆଉ ଶୀତଳତାର ପ୍ରତୀକ। ପୂଜା ପାଠ ସ୍ଥାନରେ ଏକ ଚନ୍ଦନ ପାଟି ଆଉ ଚନ୍ଦନ ପେଡ଼ି ନିହାତି ରହିବା ଉଚିତ। ମନର ନକାରାତ୍ମକ ଚିନ୍ତାଧାରା ଚନ୍ଦନର ସୁଗନ୍ଧ ସହିତ ଶେଷ ହେଇଯାଏ, ଆଉ କପାଳରେ ଚନ୍ଦନ ଲଗାଇ ଆମର ମନ ମଧ୍ୟ ଶାନ୍ତ ରହିଥାଏ। ତେଣୁ ଠାକୁର ଘରେ ନିହାତି ରଖନ୍ତୁ। ଏହାପରେ ରହିଛି ଅକ୍ଷତ, ଯାହାକି ଚାଉଳ, ତାକୁ ଅକ୍ଷତ କୁହାଯାଏ। ତ କଠିନ ପରିଶ୍ରମ ଦ୍ୱାରା ପ୍ରାପ୍ତ ସମୃଦ୍ଧିର ପ୍ରତୀକ ଏଇଟା। ତ ଅକ୍ଷତ ଅର୍ପଣ କରିବା ଅର୍ଥ ହେଉଛି ଯେ ଆମେ ଆମର ସମ୍ପତ୍ତି ନିଜ ପାଇଁ ନୁହେଁ, ବରଂ ମାନବ ଜାତିର ସେବା ପାଇଁ ବ୍ୟବହାର କରିବା। ତ ଅକ୍ଷତକୁ ନିଜ ଠାକୁର ଘରେ ରଖି ନିହାତି ଏହାର ବ୍ୟବହାର କରନ୍ତୁ। ତ ଶେଷରେ ଯାହା ରହିଛି ସେ ହେଲା ମା ଦୁର୍ଗାଙ୍କର ମୂର୍ତ୍ତି। ତାହା ସୁନା, ରୂପା କିମ୍ବା ତମ୍ବାର ମଧ୍ୟ ରହିପାରିବ। ଯଦି ଏଗୁଡ଼ିକ ନଥାଏ, ତେବେ ସେଠାରେ ଏକ ମାଟି ମୂର୍ତ୍ତି ମଧ୍ୟ ରଖିବା ଆବଶ୍ୟକ, କିନ୍ତୁ ମୂର୍ତ୍ତିର ଆକାର ବହୁତ ବଡ଼ ହେବା ଉଚିତ ନୁହେଁ। ଯେହେତୁ ନବରାତ୍ରି ସମୟରେ ମାତାଙ୍କୁ ବିଶେଷ ଉପାସନା କରାଯାଏ, ତେଣୁ ଠାକୁର ଘରେ ମାଆଙ୍କର ମୂର୍ତ୍ତି ରହିବା ନିହାତି ଆବଶ୍ୟକ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍